ନମସ୍କାର ସାରା ଓଡ଼ିଶାବାସୀ। ମୁଁ ଚିନୁ, ରାମ ମନ୍ଦିର ଅନାଥ ଆଶ୍ରମ, କାକଟପୁର। ମୁଁ ଆଜି ଏତିକି କହିବି। ଆଜି ଗୋଟେ ନ୍ୟୁଜ୍ ବର୍ତ୍ତମାନ ଦେଖିଲି, ଜଣେ ସୋନାଲି, ଯିଏ ଆମର କାଗଜି ପଲେଇ, ସେ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସାରା ଓଡ଼ିଶାବାସୀକୁ ମୋର ନମସ୍କାର। ମୋର କିଛି ଯଦି ଭୁଲ ଥିବ, ମୋତେ ଆପଣ କ୍ଷମା କରିବେ। କାରଣ ଏବେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଆଉ ବର୍ତ୍ତମାନ ତାଙ୍କ ଯେଉଁ ଛୋଟ ପୁଅ, ଶ୍ରୀକ୍ଷେତ୍ର ଆଉ ତାଙ୍କ ପୁଅ ବିଷୟରେ ମୁଁ ଗୋଟେ କଥା କହିବି। ହେଇପାରେ ଶ୍ରୀକ୍ଷେତ୍ର ଭୁଲ ଥାଇପାରେ, ଭୁଲ ଥାଇପାରେ ସୋନାଲି କିମ୍ବା କାଗଜିର। ହେଲେ ଯେଉଁ ଛୋଟ ଛୁଆଟା ନିଷ୍ପାପ, ସେ ଦୁନିଆର ସେ ଆଖି ତାର ଖୋଲିନି, ସେ ଦୁନିଆ ଭଲ କି ମନ୍ଦ ସେ ଜାଣିନି। ଆପଣ କୁହନ୍ତୁ, ଓଡ଼ିଶାର ସବୁ ଭାଇ ଭଉଣୀ, ମଉସା ମାଉସୀ, ସମସ୍ତଙ୍କୁ, ଓଡ଼ିଶାବାସୀ, ଆପଣ କହିବେ, ଗୋଟେ ଝିଅ ଜନ୍ମ କଲା ପରେ ସେ ମା ହେଇଯାଏ। ସେତେବେଳେ ତାର ବୟସ କେତେ ଥିଲା, କ'ଣ ଥିଲା? ଯଦି ଛୋଟ ସିଏ ଥିଲା, କେମିତି ସେ ମା ହେଇପାରିଲା? ତାହେଲେ ଆପଣ କୁହନ୍ତୁ, ଗୋଟେ ଝିଅକୁ ଜୋର ଜବରଦସ୍ତ ସେ ଯଦି ଜନ୍ମ କରି, ତା ପୁଅ ଆଜି 10-12 ବର୍ଷର ହେଲାଣି, ସେ ଝିଅ କେମିତି ଆଜି ଯାଏ ସେ ମୁହଁ ଖୋଲୁନଥିଲା? ତା ମୁହଁ ନୀରବ ଥିଲା। ତାକୁ ବଳାତ୍କାର ହେଇଛି ଆଉ ତାକୁ ନିର୍ଯାତନା ଦିଆଯାଇଛି। ଯାତ୍ରା ପାଟିରୁ ପଇସା ଆଣି ତାକୁ ବିକି ଦିଆଯାଇଛି। ଯେଉଁ ଏକ୍ଜାମଟା ଲଗେଇଛନ୍ତି ସୋନାଲି ପରେ ପଲେଇ ଏବଂ କାଗଜି, ଆପଣମାନେ ଓଡ଼ିଶାବାସୀ ବିଚାର କରିବେ। ମୁଁ ଗୋଟେ ନ୍ୟାୟ କଥା କହିବି ଗୋଟେ ଛୋଟ ପୁଅ ପାଇଁ। ଆପଣ କହିବେ, ଗୋଟେ ପୁଅ ଏଠି ବଳି ପଡ଼ୁଛି ନା ସେ ପୁଅକୁ ମାରି ଦିଆଯାଉଛି, ନା ଏଠି ଟଙ୍କା ବଦଳରେ ନାରୀମାନେ ପୁରୁଷମାନଙ୍କୁ ସଦାବେଳେ ପାଦ ତଳେ ଦଳୁଛନ୍ତି? ମୋ ବନ୍ଧୁ ଯୋଉ କଥା କହିଲେ, ତାଙ୍କ କଥାରେ ମୁଁ ଏକମତ। ଇଏ ସ୍ୱାମୀ ସ୍ତ୍ରୀ ଦିଟା, ସ୍ୱାମୀ ଶୁଣୁନି ସ୍ତ୍ରୀ କଥା, ସ୍ତ୍ରୀ ଶୁଣୁନି ସ୍ୱାମୀ କଥା। ସ୍ତ୍ରୀ ତ ଖାଲି କହୁଛି ମୋର ବୁଢା ବର ଦରକାର, ଆଉ ବୁଢା ବର ଗାଣ୍ଡି ପାଇଲା ବେଳକୁ ଏ ମାଇକିନିଆକୁ ବଢିଆ ଲାଗୁଛି।